ଆଉ 2 ଦିନରେ ଆସୁଛି ମହାପ୍ରଳୟ। ଚାଲନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗୀତା ଭାଗବତ ଆଉ କେହି ପଢ଼ୁନାହାନ୍ତି, ପରଚର୍ଚ୍ଚା କରି ସଭିଏଁ ଏଠି ଦିନ କାଟନ୍ତି। ଘର ଦୁଆର ମୁହଁରେ ଏଠି ନାହିଁ ଚଉରା, ଗୋବର ପାଣିରେ ଆଉ ହଉନି ଲିପା ପୋଛା ପହଁରା। ଗୋମାତାଙ୍କ ଆଉ ସେବା କରୁନି ଏଇ ମୁଢ଼ ମଣିଷ, ଆଉ ରୋଷେଇ ଶିଖୁନି ଝିଅଟା ଏବେ ରିଲ୍ସ କରୁଚି। ତାକୁ ଆଉ ଭଲ ଲାଗୁନି ସିଏ ଏବେ ବଜାରରେ ବୁଲୁଚି। ଜବାବ ଦଉଚି ଶାଳୀନତା ଭୁଲିଚି, ଖରା ଦେଖି ଘରୁ ଯାଉଚି ତାରା ଦେଖି ଫେରୁଚି। ପପ୍ ଡ୍ୟାନ୍ସ ମଦରେ ଝିଅ ବୁଡ଼ି ରହୁଚି। କଳିଯୁଗ କଳା ଠାକୁର ତମେ ବିଚାର କର, କଳିଯୁଗ କେବେ ସରିବ ତୁମେ ବିଚାର କର। ମାତାଙ୍କ ସେବା କରୁନି ଏଇ ମୁଢ଼ ମଣିଷ, କୁକୁର ସେବାରେ ଲାଗିଚି ଏଇ ମୁଢ଼ ମଣିଷ। କଳିଯୁଗ କଳା ଜ୍ୟୋତିଷ ଆହେ କଳା ଠାକୁର, କଳିଯୁଗ କେବେ ସରିବ ଟିକେ ବିଚାର କର। ଅଥୟ ହେଲାଣି ଜୀବନ ଖାଲି ଖେଳେ ଅନ୍ୟାୟ, ସନ୍ଧି ଖେଳୁଚି ସବୁଠି ଖାଲି ଲାଗୁଚି ଭୟ। ଆମର ଏ ମଣିଷ ଜାତିଟା ସବୁଠି ଭୟଙ୍କର, ରୀତିନୀତି ଭୁଲି ଗଲାଣି ଏଠି ବାଛ ବିଚାର। କଳିଯୁଗ କଳା ଜ୍ୟୋତିଷ ତୁମେ ବିଚାର କର।